ବିପଦସଙ୍କୁଳ ଅବସ୍ଥାରେ ସ୍କୁଲ ପାଇଖାନା ଓ ପାଚେରୀ। ତେବେ ଆଗକୁ ଅଘଟଣ ଘଟିବାର ଆଶଙ୍କା କରି ମରାମତି ପାଇଁ ପରିଚାଳନା କମିଟି ଓ ଗ୍ରାମବାସୀଙ୍କ ନିବେଦନ। ସୂଚନାରୁ ପ୍ରକାଶ, ବାଲିଆପାଳ ବ୍ଲକ ପଞ୍ଚୁପାଲି ପଞ୍ଚାୟତର କାଳଶିମୁଳି ଗ୍ରାମର ସରସ୍ୱତୀ ନୋଡାଲ ଉପର ବିଦ୍ୟାଳୟରେ ପାଇଖାନା ଘର ଭୁଶୁଡ଼ିବା ଫଳରେ ପାଖରେ ଥିବା ପାଚେରୀ ମଧ୍ୟ ଫାଟି ଆଁ କରି ବିପଦ ସଂକୁଳ ଅବସ୍ଥାରେ ରହିଛି। ତେବେ ସେହି ସ୍ଥାନରେ ପିଲାମାନେ ଖେଳାଖେଳି କରୁଥିବା କାଳେ ଭବିଷ୍ୟତରେ ଭଙ୍ଗା ପାଚେରୀ ପିଲାଙ୍କ ଉପରେ ବିପଦ ଆଣିବ, ସେଥିପାଇଁ ସ୍କୁଲ କମିଟି ଓ ଗ୍ରାମବାସୀ ତୁରନ୍ତ ପାଚେରୀ ତଥା ପାଇଖାନା ମରାମତି ପାଇଁ ଦାବି କରିଛନ୍ତି। ଏଠାରେ ସୂଚନାଯୋଗ୍ୟ, 2 ଦିନ ତଳେ ସ୍ଥାନୀୟ ବଡାସ ପ୍ରାଥମିକ ବିଦ୍ୟାଳୟରେ ସୂଚନା ଫଳକ ଭାଙ୍ଗି ଜଣେ ପଞ୍ଚମ ଶ୍ରେଣୀର ଛାତ୍ରର ମୃତ୍ୟୁ ହୋଇଛି। ତେବେ କାଳଶିମୁଳି ସ୍କୁଲରେ ଏପରି ଅଘଟଣ ଘଟିବା ପୂର୍ବରୁ ଭଙ୍ଗା ଓ ଦଦରା ପାଚେରୀ ଓ ପାଇଖାନାକୁ ମରାମତି ପାଇଁ ଦାବି ହୋଇଛି। ମୋ ଘର ପଞ୍ଚୁପାଲି ପଞ୍ଚାୟତର କାଳଶିମୁଳି, ଅଜୟ କୁମାର ବେହେରା। କଣ ଘଟଣା ହେଇଛି? ଘଟଣା ମାନେ ଆମର ଦେଖନ୍ତୁ, ଏଇ ଯୋଉ କାଳଶିମୁଳି ସ୍କୁଲ ସାଙ୍ଗରେ ଯୋଉ ବାତ୍ୟା ଘର ମଧ୍ୟ ରହିଛି, କିନ୍ତୁ ତା ସାମ୍ନାରେ ଯୋଉ ଆମର ପାଇଖାନା ତିଆରି ହେଇଛି, ପାଇଖାନାଟା ହିସାବରେ ଠିକ ଠାକ କାମ ହେଇନି। ତେଣୁ ପାଇଖାନା ନଉଟିବା ଯୋଗୁଁ ପାଚେରୀଟା ଥିଲା ବୋଲି ପିଲାମାନେ ବଞ୍ଚି ଯାଉଛନ୍ତି, ନହେଲେ ଭାଙ୍ଗିକି ତାର ପାଚେରୀ ଫାଚେରୀ ଅବସ୍ଥା ନାହିଁ। ତେଣୁ ପିଲାର ବହୁତ ବି ଅସୁବିଧା ହେଇଥାନ୍ତା। ତେଣୁ କାମ କରିବା ପାଇଁ ଆମେ କହୁଥିଲୁ ଯେ ଭଲ ଭାବରେ ଟିକେ କାମ ହଉ, କିନ୍ତୁ ସେମାନେ କାମ ବି ସେମିତି କରିନାହାନ୍ତି। ଭଲ ଭାବରେ ନିମ୍ନ ଇଏର କାମ ହେଇଛି। ତେଣୁ ବାରମ୍ବାର କହିଲା ସତ୍ତ୍ୱେ ବି କିଛି ହେଇନି। ତେଣୁ ଏଇ 2-3 ଦିନ ଆଗରୁ ଆମର ଯୋଉ ଜାମୁକୁଣ୍ଡା ନା ବାଲିଆପାଳ ଜାମୁକୁଣ୍ଡାରେ କୋଉ ପିଲାର କଣ ହେଇଛି, ସେ ଫାଟକ କଣ ପଡିକି। ସେଥିପାଇଁ ଆମେ ସରକାରକୁ ନିବେଦନ କରୁଛୁ, ଯଥାଶୀଘ୍ର ଏହାର ପଦକ୍ଷେପ ନିଅନ୍ତୁ। ଯଦି ନ ନେବେ, ତାହେଲେ ଆମେ ଯାହା କରିବା କଥା ଆଗକୁ ଆମେ ବଢିବୁ ଆଉ। ମୋ ନାଁ ବରେନ୍ଦ୍ର ମଲ୍ଲିକ, କାଳଶିମୁଳି ଘର। କଣ ହେଇଛି ଘଟଣା? ଆମର ସ୍କୁଲ ବାଉଣ୍ଡରୀ ଭିତରେ ଯେଉଁ ପାଇଖାନା ଘରଟି ନୂତନ ଭାବେ ତିଆରି ହେଇଥିଲା, ସେ ବର୍ତ୍ତମାନ ନଉଟିକି ରହିଛି। ପାଚେରୀ ସହ ନଉଟି ନେଇଗଲାଣି। ଏଇ କାଲି ଭିତରେ ଆମେ ଦେଖିଲୁ, ପାଚେରୀଟା ପୁରା ଅଧିକ ନଉଟି ଗଲାଣି ସେପଟେ। ତେଣୁ ଏଇ 2 ଦିନ ତଳେ ମୃତ୍ୟୁବରଣ କରିଛନ୍ତି ଅନ୍ୟ ଗାଁରେ ଗୋଟେ ଇଏ ସକାଶେ। ତେଣୁ ଆମେ ପ୍ରଶାସନକୁ ନିବେଦନ କରୁଛୁ, ଏହା ତୁରନ୍ତ ପଦକ୍ଷେପ ନିଅନ୍ତୁ। ଏ କାମଟି ମଧ୍ୟ ନିମ୍ନ ସ୍ତର ରହିଛି। ଯେତେବେଳେ ନିମ୍ନମାନର କାମ ହେଇଥିଲା, ଆପଣ ଆମେ ବିରୋଧ କରିଥିଲୁ। ବିରୋଧ କଲା ପରେ ଆମ କଥାକୁ ଶୁଣିଲେ ନାହିଁ। ତେଣୁ ଆମେ ସେଥିପାଇଁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ତେଣୁ ଏହାର ପଦକ୍ଷେପଟା ଶୀଘ୍ର ନେଉ। ମୋ ଘର କାଳଶିମୁଳି, ଏ ସ୍କୁଲର ପ୍ରେସିଡେଣ୍ଟ ମୁଁ। କଣ ହେଇଛି ସ୍କୁଲରେ? ଏଇ ଯେ ପାଇଖାନାଟା ଆଜି ବର୍ଷେ ପୁରି ନାହିଁ, ବର୍ଷେ ଧରିନି, କିନ୍ତୁ ପାଇଖାନାଟା ହବା ଦ୍ୱାରା ଏ ପାଚେରୀଟା ନଉଟି ହେଇଛି। ଏଇ ଦିନେ ଆଗରୁ ଆମେ ଦେଖିଲେ ଯେ ପାଇଖାନାଟା ମାନେ ଘରଟା ନଉଟିକି ପାଚେରୀ ଫାଟିଲାଣି। ମାନେ ଯେତେବେଳେ କାମ ହଉଥିଲା, ଆମେ ଅଭିଯୋଗ କରିଥିଲୁ ଯେ ଏଟା ବୋରିଂ କରିକି କର। ସିଏ ଯେ କାମ କରୁଥିଲେ, ସେ କହିଲେ ନା, ବୋରିଂ ହବନି, ଏଟା ବେସ୍ ହେଇକି ହବ। ବେସ୍ କିନ୍ତୁ ଉପରେ ରଖିଦେଲେ। ସେ କାମଟା ଠିକ ଠାକ ହେଇନାହିଁ। ତାକୁ ଏଇ ପାଇଖାନାଟା ଯିବା ଦ୍ୱାରା ପାଚେରୀ ଫାଟିକିରି ସେପଟକୁ ନଉଟିବା ଉପରେ ହେଲାଣି। ଯଦି ପିଲାପିଲି ଖେଳିବେ, ତାଙ୍କ ଘର ଲୋକ ବର୍ତ୍ତମାନ ଉଛୁଣ ବିପଦର ପୁରା। ସେ ପାଖ ଲୋକ ମାନେ ତା ପାଖକୁ ଆସିପାରୁନାହାନ୍ତି, ପୁରା ବିପଦରେ ଅଛନ୍ତି। ତେଣୁ ଏଇଟା ତୁରନ୍ତ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉ। ପାଇଖାନାକୁ ପିଲା ଆସିପାରୁନାହାନ୍ତି କି ବନ୍ଦ ହେଇକି ଏବେ ପୁନଃ ରଖାଯାଇଛି। ଏହାର କିଛି ପୁନର୍ବାର କାମ ହେବା ପାଇଁ ଦାବି ରଖୁଛନ୍ତି।